ଆଜି ମୁଁ ଯାଇଥିଲି କୋଉଠିକି ଗଲେ ଗବସ୍ତ ହେଲା ଗବସ୍ତ ଯାଇଥିଲି ଗୋଟେ ସାଙ୍ଗଟା ଘରକୁ କାମ ପାଇଁ ଡାକିଥିଲା ବୋଲି ଗବସ୍ତରେ ଗୋଟେ ପଠାଣଟେ ମରିଗଲା ତାଙ୍କର ମାଇକ୍ରେ ମାନେ ଆଲାଉନ୍ସ ହୁଏନି ମରିଗଲା ମାଇକ୍ରେ ଆଲାଉନ୍ସ ହେଲା ସେଇଠୁ ସିଏ କହିଲା ମୁଁ କହିଲି କ'ଣ ମରିଗଲା ବୋଲି ମାଇକ୍ରେ ଆଲାଉନ୍ସ ହୁଏ ନା ହଁ ବା ନା ତାଙ୍କର ସେମିତି କ'ଣ ନାଁରେ ଆମେ ଗୋଟେ ଭୂତ ବାହାରୁଛି ବଜାର ଉପରେ ତାଙ୍କର ଗୋଟେ କଭର ଦିଆହେଇଥିଲା ହେଲା ମାନେ ଯେଉଁ ଜଗତପୁରରେ ତାଙ୍କର କିଏ ଗୋଟେ ଆକ୍ସିଡେଣ୍ଟ ହେଇକି ମରିଯାଇଥିଲା ଗବସ୍ତରେ ହେଲା ମରିଯାଇଥିଲା ତାକୁ ଆଣିଲେ ତା ଲୁଣ ଫୁଣ ଦେଇ କଭରରେ ପୁରେଇକି ରଖିଲେ ପୁଣି 3 ମାସ ପରେ ଦେଖିଲା ବେଳକୁ ପୁଣି ତାକୁ ମାଉଁସ ଗୁଡ଼ାକ ଯେମିତି ସେମିତି କିଛି ମେଲ୍ଟ ହେଇନି ହେଲା ସେଇଠୁ ତାପରେ ପୁଣି ସେ କଥା ହେଇଗଲା ଆଉ ଟିକେ କ'ଣ ଏମିତି କଭରରେ ପୁରା ପୁରେଇକି ରଖିଥିଲେ ହେଲା ମରିଗଲା କଭରରେ ପୁରେଇକି ରଖିଥିଲା ଯେଉଁ ତାଙ୍କର ମର୍ଜେଣ୍ଟ ଯେତେବେଳେ ଶୁକ୍ରବାର ଇଏ ହେଉନି ସେଇ କଭର ସେଥିରେ ଖାଲି ଆଲ୍ଲାହ ଏମିତି ଖାଲି ମାନେ ସିଏ ଚିତ୍କାର କରୁଛି ଅବସ୍ଥାରେ ଶୁଣୁଛନ୍ତି କହୁଛନ୍ତି ସବୁ କହିଲେ ହେଲା ସେଟା ତମେ କହିଲା ଏଇ ତ